ସମସ୍ତଙ୍କୁ ନମସ୍କାର। ଆଜି ସାମ୍ବିଧାନିକର ନୀତି ନିୟମ ହିସାବରେ ଶପଥ ନେଇଛି। ସର୍ବଦା ଝାରସୁଗୁଡ଼ାବାସୀଙ୍କର ସେବାରେ ନିଯୁକ୍ତି ରହିବି। ସର୍ବଦା ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଏ ଦଳ ପ୍ରତି ମୋର ଅନେଷ୍ଟିରେ କାମ କରିବି ଏବଂ ଶେଷରେ ମୋ ବାପାଙ୍କ ସମସ୍ତ ସ୍ୱପ୍ନକୁ, ବିକାଶର ସ୍ୱପ୍ନ, ତାଙ୍କ ଚିନ୍ତାଧାରା, ତାଙ୍କ ନାଁକୁ ରଖିବି, ତାଙ୍କର ବ୍ୟକ୍ତିତ୍ୱକୁ ରଖିବି, ତାଙ୍କର ସଂସ୍କାର ଆଦର୍ଶରେ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାବାସୀଙ୍କର ସେବାରେ ସବୁବେଳେ ନିଯୁକ୍ତି ହେବି ଆଜି ଶପଥ ନେଇ। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବଦା ଝାରସୁଗୁଡ଼ାର ବିକାଶ ପାଇଁ ସେ ଭାବିଥିଲେ। ତାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ତାହା ଶିଳ୍ପ କ୍ଷେତ୍ରରେ ହେଉ, ତାହା ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ସମସ୍ତ ବିକାଶର କାର୍ଯ୍ୟର ମଙ୍ଗ ସେ ଧରିଥିଲେ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ତା ବାବଦରେ ମୁଁ ଆଗକୁ ନେବି କାମ। ବହୁତଟେ ଜିନିଷ ରହିଯାଇଛି, କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ, ଡାଇଗ୍ନୋସିସ୍ ସେଣ୍ଟର, ଓଭରବ୍ରିଜ୍ ଏବଂ ମାଆମାନଙ୍କର ଖୁସି ପାଇଁ ଆଗକୁ କେମିତି ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ କାମ କରିବି, ସେ ସବୁ ଜିନିଷ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ପୁରା କରିବି। ସମସ୍ତ ଝାରସୁଗୁଡ଼ାରେ ଆପଣ ଜାଣିଥିବେ ଝାରସୁଗୁଡ଼ା ମାଟିରେ ବିକାଶ ପୁରୁଷ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିଛି। ଝାରସୁଗୁଡ଼ାରେ ବିକାଶର କାର୍ଯ୍ୟକ୍ରମ ସବୁବେଳେ ଚାଲି ରହିଯିବ, ଏଇଟା ମୋର ବିଶ୍ୱାସ ଅଛି। ତାଙ୍କର ଆଶୀର୍ବାଦରେ, ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ନେତୃତ୍ୱରେ ଝାରସୁଗୁଡ଼ାର ବିକାଶ ପାଇଁ ମୁଁ ସମସ୍ତ କାର୍ଯ୍ୟମୂଳକ କାମ କରିବି।